ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ରୁହି ଅନୁଜଙ୍କ ରୁମକୁ ଆସିଛନ୍ତି ଆଉ ଅନୁଜଙ୍କୁ କହିଛନ୍ତି, ଏବେ ତୋ ଆଖି ସାମ୍ନାରେ ତୋ ଝିଅକୁ ଶେଷ କରିଦେବି। ତୁ ଏମିତି ଦେଖୁଥିବୁ କିନ୍ତୁ କିଛି କହିପାରିବୁନି କି କିଛି କରିପାରିବୁନି, ଏଇଟା ତୁ ମନେ ରଖ। ଆଉ ତାପରେ ସେ ରୁମକୁ ମାଧବୀ ଆସିଛନ୍ତି ଆଉ ରୁହି ମାଧବୀକୁ କହିବେ, ବଳି ତ ଚିକିର ପଡ଼ିବ, ସେଇଟା ପୁଣି ସମସ୍ତଙ୍କ ସାମ୍ନାରେ। ଖାଲି ସେ ରିପୋର୍ଟ ଆସିଯାଉ। ଆଉ ତାପରେ ରତନ ରିପୋର୍ଟ ଧରିକି ସେଠାକୁ ଆସିଛନ୍ତି ଆଉ କହିଛନ୍ତି, ରିପୋର୍ଟ ଆସିଗଲା। ଆଉ ତାପରେ ରୁହି ସେ ରିପୋର୍ଟକୁ ଦେଖି ଖୁସି ହେଇଯାଇଛନ୍ତି ଆଉ କହିଛନ୍ତି, ବାସ୍ ଚିକି, ଆଉ କିଛି ସମୟ ପରେ ତୋର ଏ ଘରୁ ବିଦାୟ ହେବ। ସେତେବେଳେ ତ ସିଏ ମତେ ଫାଙ୍କି ଦେଲା, ଏବେ ଯିବ କୁଆଡ଼େ? ଏବେ ହବ ଅସଲ ଧମାକା। ଆଉ ତାପରେ ରତନ, ମାଧବୀ ଆଉ ରୁହି ସେ ରିପୋର୍ଟକୁ ଧରିକି କାମିନୀଙ୍କୁ ଦେଖେଇବା ପାଇଁ ଯାଇଛନ୍ତି ଆଉ ରୁହି କହିଛନ୍ତି, I, ଏବେ ତମେ କି ଆଉ କେହି ବି ମତେ ଭୁଲ ପ୍ରମାଣିତ କରିପାରିବେନି। ଦେଖ, ତମ ପାଖକୁ ମୁଁ ପ୍ରମାଣ ନେଇ ଆସିଛି ଯେ ସେ ଦୁର୍ଗା ନୁହଁ, ଚିକି ବୋଲି। ତାପରେ କାମିନୀ କହିବେ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି ସିଆ? ବାରମ୍ବାର ମନା କଲା ପରେ ତୋ ପାଗଳାମି ବନ୍ଦ ହେଉନି। ମୁଁ ଆଜି ତୋର କୌଣସି କଥା ଶୁଣିବିନି। ତୋ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। ଚାଲିଯା ଏଠୁ, ମୁଁ ତୋ ସହିତ କଥା ହେବାକୁ ଚାହେଁନି। ତାପରେ ରୁହି କହିବେ, ସେ ଦୁର୍ଗା ନୁହଁ, ଚିକି I. ଗୋଟେ ଥର ଦେଖ, ଏଥିରେ ସବୁ ପ୍ରମାଣ ଅଛି। ଆଉ ତାପରେ ରୁହି କାମିନୀକୁ ରିପୋର୍ଟ ଦେଖେଇଛନ୍ତି ଆଉ ତାପରେ ରୁହି କାମିନୀଙ୍କୁ ସେ ରିପୋର୍ଟ ଦେଇଛନ୍ତି ଆଉ ତାପରେ କାମିନୀ ରିପୋର୍ଟ ଦେଖିଛନ୍ତି। ଆଉ ରିପୋର୍ଟ ଦେଖି ସାରିଲା ପରେ କାମିନୀ ସେ ରିପୋର୍ଟକୁ ଲୋଚା କରି ଫୋପାଡ଼ି ଦେଇଛନ୍ତି ଆଉ କହିଛନ୍ତି, ଏଇଟା କୌଣସି ରିପୋର୍ଟ ନୁହେଁ, ଏଇଟା ତୋର ସପିଂ ବିଲ୍। ଆଉ ତାପରେ କାମିନୀ ରୁହିଙ୍କୁ ଗାଳି କରିଛନ୍ତି। ଆଉ ତାପରେ ସେପଟେ ଦୁର୍ଗା ପ୍ରକୃତ ଫିଙ୍ଗର ପ୍ରିଣ୍ଟ ରିପୋର୍ଟକୁ ଜାଳି ଦେଇଛନ୍ତି ଆଉ କହିଛନ୍ତି, ବେଳେ ବେଳେ ଆମେ ଯାହା ବି ଭାବି ନଥାଉ ସେ ସବୁ ହେଇଯାଏ। ଯଦି ସେ ରୁହି ରୁମକୁ ଆସିଯାଏ ଆଉ ପେପର ଖଣ୍ଡକ ତା ହାତରେ ଲାଗିଯାଏ, ତାହେଲେ ସିଏ କିଛି ବି କରିଦେଇପାରେ। ଆଉ ତାପରେ ଯଶୋଦା ସେଠାକୁ ଆସିବେ ଆଉ ଦୁର୍ଗା ଯଶୋଦାଙ୍କୁ କହିବେ, ମମ୍, ଏ ରିପୋର୍ଟ ଯଦି ରୁହି ପାଇବନି, ସେ ମୋ ଉପରେ ହିଁ ଡାଉଟ୍ କରିବ ଆଉ କହିବ ମୁଁ ହିଁ ଏ ରିପୋର୍ଟକୁ ଗାୟବ କରିଛି। ରୁହି ମୋ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଥିଲା ନା, କିନ୍ତୁ କାଲି ସକାଳ ତା ଜୀବନର ନୂଆ ମୋଡ଼ ନେଇ ଆସିବ। ମୋ ସହିତ କରିଥିବା ଭୁଲ ପାଇଁ କାଲି ତାକୁ ଜେଲ ଯିବାକୁ ପଡ଼ିବ। ଦୁର୍ଗା ଏସବୁ କଥା କହିକି ସେଠାରୁ ସମସ୍ତେ ପଳେଇଛନ୍ତି। ଆଉ ତାପରେ ସେପଟେ ଯଶୋଦା ଦୁର୍ଗାଙ୍କୁ ଖୁଆଉଥିବେ ଆଉ ରୁହି ରାମକୁ ଧରିକି ଆସି ଦୁର୍ଗାଙ୍କୁ କହିଛନ୍ତି, ମିସ୍ ରାଇଚାନ୍ଦ, କଣ ବୋଲି ଭାବୁଛନ୍ତି ଆପଣ ନିଜକୁ? ଥରେ ଦିଥର ମତେ କଣ ହରେଇ ଦେଲୁ, ନିଜକୁ ଜିନିୟସ୍ ଭାବୁଛୁ? ଶୁଣ, ସତଟା କେବେ ବଦଳି ଯିବନି। ଏବେ ତୋ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ଆଉ ତାପରେ ସୁଗନ୍ଧା କହିଛନ୍ତି, ସିଆ, ତୁ ଆଉ କେତେ ଲୋକ ହସା କରିବୁ ଆମକୁ? ତୁ କଣ କହିବାକୁ ଚାହୁଁଛୁ, ଜଲ୍ଦି ଟିକେ କହ। ତାପରେ ରୁହି ଦୁର୍ଗାଙ୍କୁ କହିବେ, ଜୁସ୍ ଗ୍ଲାସରେ ତୋର ଯୋଉ ଫିଙ୍ଗର ପ୍ରିଣ୍ଟଟା ଥିଲା ନା, ସେଇଟା ଚିକି ସହିତ ମ୍ୟାଚ୍ କରୁଛି। ଆଉ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରୁଛି ମାନେ ତୁ ତ ଦୁର୍ଗା ନୁହେଁ, ଚିକି। ତାପରେ ଦୁର୍ଗା କହିବେ, ପୁଣି ସେଇ ବକବାସ। ଆଉ ତାପରେ ରୁହି କହିବେ, ସେଇଟା ମୁଁ ନୁହେଁ, ତୁ କରୁଛୁ। ଯଦି ତୁ ଚିକି ନୁହେଁ, ତାହେଲେ ରିପୋର୍ଟଟା କାହିଁକି ଏକ୍ସଚେଞ୍ଜ କରିଦେଲୁ? ତାପରେ ଦୁର୍ଗା କହିବେ, ତାହେଲେ ତମେ ଫାଷ୍ଟ ପ୍ରୁଭ୍ କର ଯେ ମୁଁ ରିପୋର୍ଟ ଏକ୍ସଚେଞ୍ଜ କରିଛି ବୋଲି। ଆପଣମାନଙ୍କୁ କଣ ଲାଗୁଛି, ରୁହି କଣ ପ୍ରୁଭ୍ କରିପାରିବେ କି ଯେ ଦୁର୍ଗା ରିପୋର୍ଟ ଏକ୍ସଚେଞ୍ଜ କରିଛନ୍ତି ବୋଲି? ଯଦି ହଁ, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ।